ଇଡୁଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର ଏକ ନୂତନ ଅଧ୍ୟାୟ ବିଷୟରେ ଆଲୋଚନା କରିବା, ଭାରତରେ ପ୍ରଥମ ନଗରୀକରଣ। ନୂତନ ପ୍ରସ୍ତର ଯୁଗରେ ଚାଷ କାର୍ଯ୍ୟ ଏବଂ ପଶୁପାଳନ ଯୋଗୁଁ ଲୋକମାନେ ଧୀରେ ଧୀରେ ସ୍ଥାୟୀ ଭାବରେ ଏକାଠି ବସବାସ କରିବାକୁ ଲାଗିଲେ, ଫଳରେ ଗ୍ରାମୀଣ ଜୀବନ ଆରମ୍ଭ ହେଲା। ଭାରତ ଉପମହାଦେଶରେ ନୂତନ ପ୍ରସ୍ତର ଯୁଗର ବସତିଗୁଡ଼ିକ ପ୍ରଥମେ ସିନ୍ଧୁ ନଦୀର ପଶ୍ଚିମ ପଟରୁ ଆରମ୍ଭ ହେଲା ଏବଂ ପରେ ଅନ୍ୟ ଅଞ୍ଚଳରେ ଗଢ଼ି ଉଠିଲା। ପାକିସ୍ତାନର ମେହରଗଡ଼ଠାରେ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ ବିକାଶ ଲାଭ କରିଥିବାର ପ୍ରତ୍ନତତ୍ତ୍ୱବିତ୍ମାନେ ବିଶ୍ୱାସ କରନ୍ତି। କୃଷିର ବିକାଶ ଓ ଧାତୁର ବ୍ୟବହାର ଯୋଗୁଁ କେତେକ ବସତି ସହର ଓ ନଗରରେ ପରିଣତ ହେଲା। ବିଶେଷ କରି କଂସା ଧାତୁର ବ୍ୟବହାର ସମୟରେ ଭାରତର ଉତ୍ତର ପଶ୍ଚିମ ଦିଗରେ କେତେକ ନଗର ଗଢ଼ି ଉଠିଲା। ପ୍ରତ୍ୟେକ ନଗରକୁ ବିସ୍ତୃତ ଚାଷଜମି, ଜଙ୍ଗଲ ଏବଂ ନଦୀ ଘେରି ରହିଥିଲା। କାଳକ୍ରମେ ସେହି ନଗରଗୁଡ଼ିକ ଧ୍ୱଂସ ପାଇ ମାଟି ତଳେ ପୋତି ହୋଇପଡ଼ିଲା। ପ୍ରତ୍ନତତ୍ତ୍ୱବିତ୍ମାନେ ମାଟି ଖୋଲି ସେଗୁଡ଼ିକ ଉଦ୍ଧାର କରିଛନ୍ତି। ସେମାନେ ସିନ୍ଧୁ ନଦୀ ଉପତ୍ୟକାର ବିଭିନ୍ନ ସ୍ଥାନ ଖୋଲି ଦୁଇଟି ପ୍ରାଚୀନ ସହର ଉଦ୍ଧାର କରିଥିଲେ। ଏହି ସହର ଦୁଇଟି ହେଉଛି ହରପ୍ପା ଓ ମହେଞ୍ଜୋଦାରୋ। ବର୍ତ୍ତମାନ ଏହି ଦୁଇଟି ସହର ପାକିସ୍ତାନରେ ଅବସ୍ଥିତ। ଏହି ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 5000 ବର୍ଷ ତଳେ ଆରମ୍ଭ ହୋଇଥିଲା ବୋଲି ଐତିହାସିକ ଓ ପ୍ରତ୍ନତତ୍ତ୍ୱବିତ୍ମାନେ ଅନୁମାନ କରୁଛନ୍ତି। 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣି ମାଟି ତଳୁ ହରପ୍ପା ସହରକୁ ଆବିଷ୍କାର କରିଥିଲେ। ଏହା ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅବସ୍ଥିତ। ସେହିପରି 1922 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ରାଖାଲ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରେ ଥିବା ମହେଞ୍ଜୋଦାରୋ ସହରକୁ ମାଟି ତଳୁ ଆବିଷ୍କାର କରିଥିଲେ। ମହେଞ୍ଜୋଦାରୋର ଅର୍ଥ ମୃତ ନଗରୀ। ହରପ୍ପାଠାରୁ ମହେଞ୍ଜୋଦାରୋର ଦୂରତା ପ୍ରାୟ 350 ମାଇଲ ଅଟେ, କିନ୍ତୁ ଏହି ଦୁଇଟି ସହର ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଅଛି। ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି ସିନ୍ଧୁ ନଦୀର ଉପତ୍ୟକାରେ ଅବସ୍ଥିତ ହୋଇଥିବାରୁ ଏହାକୁ ସିନ୍ଧୁ ସଭ୍ୟତା କୁହାଯାଏ। ହରପ୍ପାଠାରେ ଖନନ ଦ୍ୱାରା ପ୍ରଥମେ ଏହି ସଭ୍ୟତା ଜଣାପଡ଼ିଥିବାରୁ ଏହାକୁ ହରପ୍ପା ସଭ୍ୟତା କୁହାଯାଏ। ଏହି ହରପ୍ପା ସଭ୍ୟତାର କାଳ ନିରୂପଣ ନିର୍ଦ୍ଦିଷ୍ଟ ଭାବେ ସ୍ଥିର କରାଯାଇପାରିନାହିଁ। ଏ ସମ୍ପର୍କରେ କେତେକ ଐତିହାସିକଙ୍କ ମତରେ ମେସୋପଟେମିଆ ସଭ୍ୟତା ପୂର୍ବରୁ ହରପ୍ପା ସଭ୍ୟତା ବିକାଶ ଲାଭ କରିଥିଲା, କାରଣ ହରପ୍ପାର ସିଲ୍ ବା ମୋହର ମେସୋପଟେମିଆର ଉର୍ ଓ କି ସ୍ଥାନରେ ଦେଖିବାକୁ ମିଳିଛି। ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ବିକାଶ ଲାଭ କରିଥିଲା ବୋଲି କେତେକ ପ୍ରତ୍ନତତ୍ତ୍ୱବିତ୍ ଅନୁମାନ କରନ୍ତି। ପ୍ରତ୍ନତତ୍ତ୍ୱବିତ୍ମାନେ ଭାରତର ଅନ୍ୟ ଅଞ୍ଚଳର ମଧ୍ୟ କେତେକ ପ୍ରାଚୀନ ନଗରର ଧ୍ୱଂସାବଶେଷ ଉଦ୍ଧାର କରିଅଛନ୍ତି। ଏହି ସମସ୍ତ ଧ୍ୱଂସାବଶେଷ ହରପ୍ପା ଧ୍ୱଂସାବଶେଷ ସହିତ ସାମଞ୍ଜସ୍ୟ ରହିଛି, ତେଣୁ ସେଗୁଡ଼ିକ ହରପ୍ପା ସଭ୍ୟତାର ଅନ୍ତର୍ଭୁକ୍ତ। ସେଗୁଡ଼ିକ ମଧ୍ୟରେ ପଞ୍ଜାବର ହରପ୍ପଡ଼, ଗୁଜରାଟର ଲୋଥଲ ଏବଂ ଧୋଲାବୀର, ରାଜସ୍ଥାନର କାଲିବଙ୍ଗାନ, ହରିୟାଣାର ବନୱାଲି ଆଦି ପ୍ରଧାନ।